नमस्ते ମୁଁ ଆପଣଙ୍କ ଅଜୟ। ଆଜି ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ 1-2 ନମ୍ବର ଶ୍ଲୋକଟି କହୁଛି। ଏହା ହେଲା 1 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ବାଚା ହିମଂ ଭବସ୍ୱତେ ଯୋଗା ପ୍ରାପ୍तो ଭନଃ ମାଭ୍ୟୟମ୍ ବିବସ୍ୱାନଂ ମନେଭିପ୍ରାୟୋ ମନୁର୍କେ ଗର୍ଭେ ଭବତା। ଏହାର ଅର୍ଥ ହେଲା, ଶ୍ରୀ ଭଗବାନ କହିଲେ, ମୁଁ ଏଇ ଅବିନାଶୀ ଯୋଗ ସୂର୍ଯ୍ୟକୁ କହିଥିଲି। ସୂର୍ଯ୍ୟ ନିଜ ପୁତ୍ର ବୈବସ୍ୱତ ମନୁକୁ ତାହା କହିଥିଲେ ଏବଂ ମନୁ ନିଜର ପୁତ୍ର ରାଜା ଇକ୍ଷ୍ୱାକୁକୁ ତାହା କହିଥିଲେ। ତାପରେ ଶ୍ଲୋକ ହେଲା 2 ନମ୍ବର। ଏବା ପରମ୍ପରା ପ୍ରାପ୍ତମ୍ୟଂ ରାଜସ୍ୱୟେ ବିଧୁ ସକଲେ ନହଂ ମହତା ଯୋଗେ ନଷ୍ଟ ପରନ୍ତପ। ଏହାର ଅର୍ଥ ହେଲା, ହେ ପରନ୍ତପ ଅର୍ଜୁନ, ଏପରି ଭାବରେ ପରମ୍ପରାରୁ ପ୍ରାପ୍ତ ଏହି ଯୋଗ ରାଜସ୍ୱମାନେ ଜାଣିଥିଲେ, କିନ୍ତୁ ତାପରେ ସେହି ଯୋଗ ବହୁ କାଳରୁ ଏହି ପୃଥିବୀ ଲୋକରେ ଲୁପ୍ତପ୍ରାୟ ହୋଇ ଯାଇଛି। ଆଜିର ଏଇ ଶ୍ଲୋକ ପୁଣି ଥରେ କାଲି ମିଶିବା।